नमस्कार बुलेटिन को स्वागत मु स्मृति लग्ना प्रथमे नजर पकाइबा हेडलाइंस परे ओमिक्रॉन विरोध रे लड़ाई राज्य रे कोविड स्थिति ने मुख्यमंत्री का समीक्षा बैठक आरंभ सेपटे राज्य रे 100 टपिला ओमिक्रॉन आक्रांतों को संख्या सारा राज्य रे आरंभ होई बूस्टर डोज टीकाकरण उभय ऑफलाइन व ऑनलाइन रे स्लॉट बुकिंग करी टीका नेउछंती हिताधिकारी स्वास्थ्यकर्मी सम्मुख योद्धा एवं 60 वर्ष ऊर्ध बहु रोग रे पीड़ितों को दिया जाउछि वैक्सीन विजु स्वास्थ्य कार्ड पई ठेला पेला सामंतरापुर बीएमसी ऑफिस रे असंभाल भिड़ बीएमसी रो खामख्याली नीति को दायी कले हिताधिकारी स्मार्ट हेल्थ कार्ड बदल रे लोके घर को नेलेनी कोरोना पुलिस कब्जे हाईटेक ठक निजक बैंक कर्मचारी परिचय दे करुला लुट नकली पान कार्ड आधार कार्ड देखा लोकों बनाऊला ओला 5 लाख ऊर्ध ठकेर अभोग राजीव आवास योजन बड़ घोटाला 5 लाख रे बिक्री होउछि बस्ती बासिंदा निर्मित घर बस्ती सेक्रेटरी अंगनवाड़ी कर्मी बीएमसी कर्मचारी हाथ थिबा अभियोग योग्य हिताधिकारी होउछन्ति हंतसंत बहुचर्चित सुमित और तपस्विनी विवाद मामला हाइकोर्ट को द्वारस्थ हेले डाक्टर सुमित साहू का बापा प्रमोद साहू पुलिस निष्क्रियता और परिवार सुरक्षा पाई कोर्ट कर द्वारस्थ ओमिक्रॉन बाबद रे खबर तो देखिबा किंतु एक बड़ खबर आसी पहुंचुची बिजु स्वास्थ्य कार्ड को लेकिन बिजु स्वास्थ्य कार्ड पई ठेला पेला सामंतरापुर बीएमसी ऑफिस रे असंभाल भिड़ देखा मिलू 5 दिन होइजिब लोक माने बिजु स्मार्ट हेल्थ कार्ड नेबा पई आसुचंती आउ एभली स्थिति सृष्टि होउची बीएमसी रो खामख्याली नीति को दायी करिसंती हिताधिकारी बिजु स्वास्थ्य कार्ड पाई ठेला पेला स्वास्थ्य हेल्थ कार्ड बदल रे लोके घर को नेउछंती कोरोना ए दृश्य हेउची सामंतरापुर स्थित बीएमसी ऑफिस रो असंभाल भिड़ संग को लंबा लाइन हेले दिन 11टा बाजिबा परे भी गेट रु ताला खोलिनी कि बाबू को देखा मिलुनी सारा राजधानी रे कोविड नियंत्रण करथुबा खुद बीएमसी ऑफिस रे उडुची कोविड नियमर धजिया मॉल रेस्टोरेंट रे सामान्य कोविड नियमर उल्लंघन हेले याकु सील करिया पई निर्देश देतुआ बीएमसी कमिश्नर खुद बीएमसी ऑफिस रो स्थिति देखुछंती तो कोविड समय रे ए असंभाल भिड़ जमीला सामंतरापुर रे थिबा बीएमसी जोनल ऑफिस रे 5 दिन हब लोके बिजु स्मार्ट हेल्थ कार्ड नेबा पई आसुछंती आउ ए परिस्थिति सृष्टि होउछि लोकंक अभिजोग ए भिड़ पई बीएमसी दाई बीएमसी रो खामख्याल नीति दाई ते सब गहळी हेले कोन होबो रोग होबो ना नाही आम डीलर को दे देले आमे आराम से नियंतु ना नाही एमटी केते प्रॉब्लम होउ छ आमु को 4 थोर फेरौ छंती कोरोना समय रे दूर करो एटा कोरोना हबनी का को लागी लागी ठियाउ छंती हाथ तो पापी रुहु तो कहिबा आगे कार्ड दो पई आ बगे जो टंका 1000 टका ना मिलु छी सेत पई आया डकै छंती ना आगे केही ना दे ऑफिस आला पड़ी छी हां मु कहउ छल जे एटा कंट्रोल ले दे दे सुविधा है ता पैसा देले चावल देले कार्ड देले गोला झमला नाही कि नाही आगे गरीब लोकंक मिलिला स्मार्ट हेल्थ कार्ड सरकार कार्ड बंटी बाहबा नेले हेले बाकी हिताधिकारी को ए हेउची वास्तव स्थिति केउठी 80 वर्षर वृद्धा असंभाल भिड़ को जाई न परी कार्ड पई अपेक्षा करिछि त आउ के पिला को घर छाड़ी लंबा लाइन रे छिड़ा होईछि डीलर मान को निज निज एरिया रे कार्ड बंटिया पई न देई जोनल ऑफिस रे कार्ड बंटी लोक को काहे की हंतसत्त करा जाउछि बोली प्रश्न करिछंती हिताधिकारी अन्य पटे जेडीसी को बारंबार जोगाजोग करिवा परे मध्य तांकर प्रतिक्रिया मिली परि नाही वर्षा भीतर पेली ले कार्ड पड़ी की बोले बाकी तू आ कौन करे आपण ये भिड़ भीतर कार्ड नहीं परियो बिजु कार्ड बिजु स्वास्थ्य कार्ड नहीं परियो आ कौन करे बस दे कतंगा हो आ कौन करू हम को डीलर को हम डीलर पाक नहीं थांदु हम को 5 दिन दौड़ छथि जे आसो नबो आज को गोड़ भागी है जी खाली कुछ हम कोरोना है गला काम बंद कर के आसुचु आले कार्ड हेले देउ ना हांती के कोन हेले कहु ना हांती आ मेंती कोन एटे सब बेले आसुतिबु आ हम को चावल देउ ना हांती कि पैसा देउ ना हांती से माने हां सब बेले कोन नेटो कासी कि कहि परिबु कि आ गरीब लोक मन कर एटा अवस्था करू चंते माने
ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟି ବାହାବା ନେଉଛନ୍ତି, କିନ୍ତୁ କରୋନା କାଳରେ ସ୍ମାର୍ଟ କାର୍ଡଟିଏ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ କରୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମାଡୁଛି ଓମିକ୍ରନ୍, ରାଜ୍ୟରେ ଆଜି 28 ଓମିକ୍ରନ୍ ଚିହ୍ନଟ ପରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ଭିତରେ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ରାଜ୍ୟରେ 5000 ମହା ସଂକ୍ରମଣ, ଗତ 24 ଘଣ୍ଟାରେ ରାଜ୍ୟରେ 4,829 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ପୁଣି 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ 3000 ପାର କଲା ଓମିକ୍ରନ୍, ରାଜ୍ୟରେ ପ୍ରିକସନ୍ ଡୋଜ୍ ଟିକାକରଣ ଆରମ୍ଭ। ରାଜ୍ୟରେ ଆଜି 28 ଓମିକ୍ରନ୍ ଚିହ୍ନଟ ହେବା ପରେ 103 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେଥିମଧ୍ୟରୁ 18 ଜଣ ବିଦେଶରୁ ଫେରିଛନ୍ତି। ଅନ୍ୟପଟେ ଦେଶରେ 3000 ପାର କରିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସର୍ବାଧିକ ୟୁକେରେ 2 ଲକ୍ଷ, ଆମେରିକା, ଜର୍ମାନୀ, ଡେନମାର୍କରେ 60,000 ଉପରେ ଆକ୍ରାନ୍ତ ରହିଛନ୍ତି। ଅନ୍ୟପଟେ କୋଭିଡ୍ କେୟାର ସେଣ୍ଟର ଖୋଲି ପର୍ଯ୍ୟାପ୍ତ ପରିମାଣର ମେଡିକାଲ ସରଞ୍ଜାମ ଗଚ୍ଛିତ ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହାସହିତ ଅବସରପ୍ରାପ୍ତ ଡାକ୍ତର ଓ MBBSର ଚତୁର୍ଥ ପଞ୍ଚମ ସେମିଷ୍ଟର ଛାତ୍ରଙ୍କୁ ସ୍ୱାସ୍ଥ୍ୟ କାର୍ଯ୍ୟରେ ଲଗାଇବାକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ 4,829 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରେ 2,823 ଓ ଲୋକାଲ କେସ୍ 2,006 ପଜିଟିଭ ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 933 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏହାରି ଭିତରେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ରାଜ୍ୟରେ ଜାନୁଆରୀ ଶେଷରେ ପିକ୍ ନେବ ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ରରେ 15 ସୁଦ୍ଧା ସଂକ୍ରମଣ ପିକ୍ ନେବାର ଆଶଙ୍କା ରହିଛି। ସେହି ଅନୁସାରେ ଓଡ଼ିଶାରେ ତା'ର 10-15 ଦିନ ପରେ ପିକ୍ ନେବାର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 28 ଜଣ ଓମିକ୍ରନ୍ ପଜିଟିଭ, ଯେଉଁଥିରୁ 18 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ ପାସେଞ୍ଜର, 2 ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି ନ୍ୟାସନାଲ ପାସେଞ୍ଜର 2 ଜଣ, ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ। ଚିନ୍ତା କରିବା କଥା, ଆମେ ଆତଙ୍କଟା ରଖିବା କଥା, ଯେଉଁଭଳିଆ ରେଟ୍ରେ ସଂକ୍ରମଣ ବଢ଼ୁଛି, ସରକାରଙ୍କ ତରଫରୁ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପ୍ରିକସନ୍ ଡୋଜ୍ ଟିକାକରଣ, ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ଦିଆଯାଉଛି ଟିକା। ରାଜ୍ୟରେ ମୋଟ 17,52,838 ଲୋକ ପ୍ରିକସନ୍ ଟିକା ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ରୁ 9 ମାସ ବା 39 ସପ୍ତାହ ହୋଇଥିବ ସେମାନେ ହିଁ ପ୍ରିକସନ୍ ଡୋଜ୍ ନେବା ପାଇଁ ଯୋଗ୍ୟ ହେବେ। ଜାନୁଆରୀ ଶେଷ ସୁଦ୍ଧା 525,607 ଜଣ ଲୋକ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। 2 ପ୍ରକାର ପ୍ରକ୍ରିୟାରେ ଟିକାକରଣ ପାଇଁ ସେମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କର ରେଜିଷ୍ଟ୍ରେସନ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି, କିନ୍ତୁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତେଣୁକରି 2 ପ୍ରକାର ସୁବିଧା ରହିଛି, ଗୋଟେ ହେଉଛି ଅନଲାଇନ୍ ଆପଏଣ୍ଟମେଣ୍ଟ ଯେଉଁଟା ନେଇପାରିବେ, ଆଉ ଗୋଟେ ହେଉଛି ଅନ୍ସ୍ପଟ୍। ବିଗୁଡ଼ୁଥିବା କରୋନା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନା ମୁକାବିଲା ପାଇଁ ଭିତ୍ତିଭୂମି ସହ ଏହାର ମୁକାବିଲା କିଭଳି କରାଯିବ ତାହାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବସ୍ତି ବାସିନ୍ଦାଙ୍କୁ ଧୋକା, ଚଢ଼ା ଦରରେ ବିକ୍ରି ହେଉଛି ଗରିବଙ୍କ ପାଇଁ ତିଆରି ହୋଇଥିବା ଘର, ଏଭଳି ଘଟଣା ରାଜଧାନୀର ସତ୍ୟକାଳୀ ବସ୍ତିରେ ଦେଖିବାକୁ ମିଳିଛି। ଘର ପାଇଁ ବସ୍ତି ବାସିନ୍ଦାଙ୍କୁ ଲାଞ୍ଚ ମଗାଯାଉଥିବା ବେଳେ ଏ ଘୋଟାଲା ପଛରେ ବସ୍ତି ସେକ୍ରେଟେରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ କିଛି BMC କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ବସ୍ତିର ଲୋକ। ରାଜୀବ ଆବାସ ଯୋଜନାରେ ବଡ଼ ଘୋଟାଲା, 5 ଲକ୍ଷରେ ବିକ୍ରି ହେଉଛି ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମିତ ଘର। ଯୋଗ୍ୟ ହିତାଧିକାରୀ ହନ୍ତସନ୍ତ, ଗୋଟିଏ ପଟେ ରାଜଧାନୀରେ ବସ୍ତି ଭଙ୍ଗା ଚାଲିଛି, ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ଘର ଦେଇ ଥଇଥାନ କରାଯାଉଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, BMC ନିର୍ମାଣ କରିଥିବା ଘର କେଉଁଠି ହିତାଧିକାରୀଙ୍କ ଅଜାଣତରେ ବିକ୍ରି ହୋଇଯାଉଛି ତ କେଉଁଠି ଜୋର ଜବରଦସ୍ତ କବ୍ଜା କରାଯାଇଛି। ଏ ହେଉଛନ୍ତି ସତ୍ୟକାଳୀ ବସ୍ତିର କୁମୁଦ ପ୍ରଧାନ। ଘର ଭଙ୍ଗା ହେବା ପରେ ନୂଆ ଘରକୁ ଯିବା ପାଇଁ ତାଙ୍କୁ ଆଲଟମେଣ୍ଟ ମିଳିସାରିଥିଲା, ହେଲେ ନୂଆ ଘରକୁ ଗଲାବେଳକୁ ତାଙ୍କ ଘର ଆଉ କିଏ କିଣି ସେଠାରେ ରହୁଥିଲା। ପରେ ଥାନାରେ ଏତଲା ଦେଇ ପୋଲିସ ସହାୟତାରେ ନିଜ ଘରକୁ ଫେରି ପାଇଥିଲେ କୁମୁଦ। ଏବେ ଆଜ୍ଞା ଆମକୁ ଏଇଠି 4-5 ମାସ ହେଲାଣି ବସ୍ତି ଭଙ୍ଗା ହେବ ବୋଲିକି କହିଥିଲେ, ଆଉ ଘର ମିଳିବ ବୋଲି କହିଥିଲେ ଗାଡ଼କଣାକୁ, ଆଉ ସେ ଗାଡ଼କଣାକୁ ସେଇଟା ଆମର ତ ବିକ୍ରି ହେଇଥିଲା ସେଇ ଘରଟା, ମୋ ଘରଟା
ବିକ୍ରି ହେଇଥିଲା ବୋଲି ଆମେ ଯେତେବେଳେ ଗଲୁ ସେତେବେଳେ ଆମକୁ କହିଲେ ନାଇଁ ତୁମର ଇଏ ହେଇନି ତୁମର ବିକ୍ରି ହେଇଛି ବୋଲି କହିଲେ। ହଁ କୁହା ହେଇଥିଲା ଡକୁମେଣ୍ଟ କିଛି ଦିଆ ହେଇନି ଆମର କିନ୍ତୁ ଏଠି ସବୁ ଡକୁମେଣ୍ଟ ଅଛି ନା ଘର ମିଳିନି ଆମର ରେଲ ନମ୍ବର ଅଛି ଆମକୁ ଏଠି କମିଟି ଲୋକ ପଇସା ମାଗିଲେ ବସ୍ତି ଲୋକ ଆମେ ପଇସା ଦେଇପାରିଲୁନୁ ଦେଇପାରିଲୁନୁ ବୋଲି ଆମର ନାଁ କାଟିଦେ। କୁମୁଦ କେବଳ ଏକ ଉଦାହରଣ, ଏହି ବସ୍ତିର ଏକାଧିକ ବସ୍ତି ବାସିନ୍ଦାଙ୍କ ଏପରି ଅନେକ ଲୋକଙ୍କୁ ରାଜୀବ ଆବାସରେ ଘର ମିଳିବ ବୋଲି ସରକାରୀ ତାଲିକାରେ ନାଁ ରହିଛି, ହେଲେ ଏପର୍ଯ୍ୟନ୍ତ ଘର ମିଳିପାରିନି। ଅଭିଯୋଗ ହେଉଛି ବିଏମ୍ସି କର୍ମଚାରୀ ଓ ଅଙ୍ଗନୱାଡ଼ି କର୍ମୀ ମିଶି ତାଲିକାରେ ନାଁ ନଥିବା ଲୋକଙ୍କୁ ଘର ଦେଇଛନ୍ତି। ବଡ଼ କଥା ହେଉଛି କିଛି ବସ୍ତି ବାସିନ୍ଦାଙ୍କୁ ଘର ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ସେପଟେ ବିଏମ୍ସି କାର୍ଯ୍ୟାଳୟ ସହିତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ ସେଲ୍, ଲୋକାୟୁକ୍ତ ଓ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ ପରେ ବି ନ୍ୟାୟ ପାଇନାହାନ୍ତି ବସ୍ତି ବାସିନ୍ଦା। ଯେଉଁମାନେ ପଇସା ଡେଇଁପାରୁଛନ୍ତି ସେମାନେ ପାଉଛନ୍ତି, ଆମେ ମାନେ ପଇସା ଡେଇଁପାରିବୁନୁ, ଆମର ନାହିଁ ଆଉ କ'ଣ। ଆମର ଏଠି ସେକ୍ରେଟେରୀ ଅଛି ଡିଲର ସ୍ୱାଇଁ, ଅଙ୍ଗନବାଡ଼ି ଜଣେ ମ୍ୟାଡ଼ାମ ଅଛି ବବି, ଏଇମାନେ ସବୁ ପଇସା ଇଏ କରୁଛନ୍ତି ଆଉ। ଆମର ଅଙ୍ଗନବାଡ଼ି ୱାର୍କର ଆଉ କିଛି ତାଙ୍କ ସାଙ୍ଗରେ ସହିତ ମିଶିକି ଆମର ବିଏମ୍ସିର କିଛି କର୍ମଚାରୀ ବି ଅଛନ୍ତି, ତା ଦେହରେ ମିଶିକି ସେ ଘର ଗୁଡ଼ିକ ସବୁ ଅଲଗା ଲୋକଙ୍କ ନାଁରେ ଆଲଟମେଣ୍ଟ ଦେଇଛନ୍ତି। ଯେଉଁ ଲୋକ ଇଏ ବସ୍ତିରେ କେବେ ଆସିନାହାନ୍ତି ନା ରହିନାହାନ୍ତି ନା ତାଙ୍କର ଡକୁମେଣ୍ଟ ନାହିଁ, ସେମାନେ ଗୋଟେ ଲେଖା ଆଧାର କାର୍ଡ଼ରେ ସେମାନେ ଆଧାର କାର୍ଡ଼କୁ ଚେଞ୍ଜ କରିକି ଯାଇଛନ୍ତି ସେ ଯେଉଁ ଗାଢ଼କଣ ଆଉ ରଙ୍ଗମାଟିଆ ପ୍ରୋଜେକ୍ଟକୁ। ସୂଚନା ଅନୁସାରେ ଗାଡ଼କଣରେ ବସ୍ତି ବାସିନ୍ଦାଙ୍କ ପାଇଁ ତିଆରି ହୋଇଥିବା ପ୍ରୋଜେକ୍ଟରେ 30 ବ୍ଲକରେ 310 ଘର ରହିଛି। ବସ୍ତିରୁ 200 ପରିବାର ସ୍ଥାନାନ୍ତର ହୋଇଥିବା ବେଳେ 80 ପରିବାର ଏପର୍ଯ୍ୟନ୍ତ ବସ୍ତିରେ ରହୁଛନ୍ତି। ତେବେ ଏମାନଙ୍କ ନାମରେ ଆଲର୍ଟ ହୋଇଥିବା ଘର କାହାକୁ ଦିଆଯାଇଛି ଓ କିଏ ଦେଇଛି ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମନରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ପଞ୍ଚାୟତ ନିର୍ବାଚନ ସ୍ଥଗିତ ରଖିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ବଢ଼ି ଚାଲିଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା, କୋଭିଡ୍ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ନିର୍ବାଚନ ସ୍ଥଗିତ ରଖିବା ପାଇଁ ପ୍ରାର୍ଥନା କରାଯାଇଛି। ଏଥିସହିତ ରାଜ୍ୟରେ ଓବିସିଙ୍କ ଗଣନା ହୋଇନାହିଁ, ଓବିସି ଗଣନା କରି ଓବିସିଙ୍କ ସ୍ଥାନ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ଏଥିରେ ରାଜ୍ୟ ନିର୍ବାଚନ କମିଶନ ପ୍ରମୁଖ ଶାସନ ସଚିବ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ଓ ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ସାଢ଼େ 4 କୋଟି ଓଡ଼ିଆ ଏବେ ଓମିକ୍ରନ୍ ତୃତୀୟ ଲହରୀ ଯେଉଁ ଆସିଛି କରୋନା ଭାଇରସ୍, ସେ ସମସ୍ତଙ୍କ ଜୀବନ ଏଇଖା ବିପଦ ମୁଖରେ। ଏହି ସମୟରେ ପଞ୍ଚାୟତ ଇଲେକ୍ସନ୍ ଘୋଷଣା କରିକି ରାଜ୍ୟ ସରକାର ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀ ବିବାଦ ମାମଲାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତ ସାହୁଙ୍କ ବାପା ପ୍ରମୋଦ ସାହୁ। ଗତ ଡିସେମ୍ବର 20 ତାରିଖରେ ତାଙ୍କ ଘରେ ଘଟିଥିବା ଘଟଣାରେ ପୋଲିସର ନିଷ୍କ୍ରିୟତା ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ। ଗତ ମାସ 20 ତାରିଖରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଘରେ ଧସେଇ ପଶିଲେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସେ ନେଇ ବୈଦ୍ୟନାଥପୁର ଥାନାରେ ଏଫ୍ଆଇଆର୍ ଦାୟର କରିଥିଲେ ପ୍ରମୋଦ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ସେଭଳି ଭାବରେ ଏ ଘଟଣାରେ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ ମଧ୍ୟ କରାଗଲା ନାହିଁ। ଘଟଣାରେ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ କୋର୍ଟକୁ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏଥିରେ ଗୃହ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମାମଲାର ପରିଚାଳନା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କରୁଥିବା ସୂଚନା ରହିଛି। ଦେଖନ୍ତୁ, ଯେଉଁ ଗତ 20/12/2021 ଦିନ ରାତ୍ରି 9:30 ସମୟରେ ଯେଉଁଭଳି ଭାବରେ ପ୍ରମୋଦ ସାହୁଙ୍କ ଘରେ ମହିଳାମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ, ଯେଉଁଭଳି ଭାବରେ ତାଙ୍କ ଘରେ ପଶିଲେ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରେ, ଘୋଷାରି ଆଣି ପୋଡ଼ିକି ମାରିଦିଅ ବୋଲି ଧମକ ଦେଲେ, ଏଇ ଯେଉଁ ଜିନିଷଗୁଡ଼ାକ ଉପରେ ସେମାନେ ସ୍ଥାନୀୟ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା, ଯେଉଁଠି 144 ଏରିଆ ମଧ୍ୟ ସେ ଏରିଆଟା ଥିଲା ଏବଂ ପୋଲିସ ଉପସ୍ଥିତିରେ ସବୁ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନିରବ ଦ୍ରଷ୍ଟା ସାଜିଥିଲା, ଯାହା ଆମେ କହୁନେ, ଗଣମାଧ୍ୟମ କହୁଛି, ଟୋଟାଲ ସମାଜ ମଧ୍ୟ କହୁଛି। ଏବଂ ଯେଉଁ ସେଇ ବର୍ତ୍ତମାନ ସୁଦ୍ଧା ସେ ଏଫ୍ଆଇଆର୍ ଉପରେ କନ୍ସର୍ନ ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ବିରୋଧ କରି ଯାହାର କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ ସାହୁ।
ଏଥିରେ ଆମେ ପ୍ରାର୍ଥନା ରଖିଛୁ ଯେ ଯେଉଁ ଏଫଆଇଆର ହେଇଛି ତାଙ୍କ ନାଁରେ, ଯେଉଁ ପ୍ରକାର ସେମାନଙ୍କୁ ଟର୍ଚର କରାଯାଇଛି, ଯେଉଁ ପ୍ରକାର ଭାବରେ ସିସିଟିଭିରେ ଫୁଟେଜ୍ ରହିଛି, ସେଇ ଘଟଣାକୁ ପାଥେୟ କରି ଯେଉଁଟାକୁ ଏଭିଡେନ୍ସ ଆଧାରରେ ଯେଉଁମାନେ ଆଧାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପକ୍ଷଭୁକ୍ତ କରାଯାଇଛି, ହୋମ୍ ସେକ୍ରେଟେରୀଙ୍କୁ କରାଯାଇଛି ପକ୍ଷଭୁକ୍ତ କରାଯାଇଛି, ଏଠି କଞ୍ଚନ IIC ବୈଦ୍ୟନାଥପୁର ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, ଏବଂ ଗଞ୍ଜାମର ଯିଏ ଅଛନ୍ତି, ଗଞ୍ଜାମ ତ ନୁହେଁ, ବରହମପୁର ଏସ୍ପିଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତିନି ଦିନର ରେଡ୍ ପରେ ପଶ୍ଚିମବଙ୍ଗର ଏସ୍ଟିଏଫ୍କୁ ବଡ଼ ସଫଳତା। ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରୁ 65 କୋଟିର ହେରୋଇନ୍ ଜବତ। 13 କେଜି ହେରୋଇନ୍ ସହ 20,10,000 ଟଙ୍କା ଜବତ। ଘଟଣାରେ ମୋଟ 6 ଜଣ ଗିରଫ, 2 ଜଣ ଓଡ଼ିଆ। ପଶ୍ଚିମବଙ୍ଗ ମଣିପୁରରୁ 2 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ତେବେ ଯେଉଁ 6 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ 2 ଜଣ ଓଡ଼ିଆ ହୋଇଥିବା ସୂଚନା। ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରୁ 65 କୋଟିର ହେରୋଇନ୍ ଜବତ କରାଯାଇଛି। ତା ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। 13 କେଜି ହେରୋଇନ୍ ସହିତ 20,10,000 ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ପୋଲିସ କବ୍ଜାରେ ହାଇଟେକ୍ ଠକ। ନିଜକୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ପରିଚୟ ଦେଇ ଲୋକଙ୍କୁ ଠକେଇ କରୁଥିଲା ହାଇଟେକ୍ ଠକ ସ୍ମୃତି ରଞ୍ଜନ। ନକଲି ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ବନେଇ ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ଲୋକଙ୍କ ଆଡ୍ରେସ୍ର ଫେକ୍ ଡକୁମେଣ୍ଟ ଖୋଲି ଫିନାନ୍ସ କମ୍ପାନୀରେ ଏ ଫେକ୍ ଡକୁମେଣ୍ଟ ଦେଇ ଲୋନ୍ ଆଣୁଥିଲା ସ୍ମୃତି ରଞ୍ଜନ। ଠକ ସ୍ମୃତି ରଞ୍ଜନଙ୍କୁ ଅଡ଼ସପୁରରୁ ଗିରଫ କରିବାରେ ମଞ୍ଚେଶ୍ୱର ଥାନା ପୋଲିସ ସଫଳ ହୋଇଛି। ବନ୍ଧା ହେଲେ ହାଇଟେକ୍ ଠକ, ନା ସ୍ମୃତି ରଞ୍ଜନ, ଘର ଅଡ଼ସପୁର, ଶିକ୍ଷାଗତ ଯୋଗ୍ୟତା MBA। ହେଲେ ଠକିବା ଆଉ ଖୁବ୍ କମ୍ ବୟସରେ ଅଧିକ ଟଙ୍କା ରୋଜଗାର କରିବା ଥିଲା ତାର ମୂଳ ଲକ୍ଷ୍ୟ। କେବେ ଫେକ୍ ଡକୁମେଣ୍ଟ ଦେଇ ତ ଆଉ କେବେ ଜାଲ କାଗଜପତ୍ର କରି କାହା ନାଁରେ ଲୋନ୍ କରୁଥିଲା ତ କାହାକୁ ଲକ୍ଷ ଲକ୍ଷ ଟଙ୍କାର ଲଗାଉଥିଲା ଚୂନ। ଅନ୍ୟ ଲୋକଙ୍କ ନାମ ଓ ଠିକଣାରେ ତିଆରି କରୁଥିଲା ପରିଚୟ ପତ୍ର, ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାରୁ ଉଠାଉଥିଲା ଲୋନ୍, ନିଜର ଫଟୋ ଠିକ୍ ଆଉ ନା ଗାଁ ଠିକଣା ସବୁ ମିଛ। ରଣପୁରର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ଠିକଣାରେ ଏ ଘରୋଇ ବ୍ୟାଙ୍କରୁ ପ୍ରାୟ 1.5 ଲକ୍ଷ ଟଙ୍କା ଲୋନ୍ କରିଥିଲା ଏହି ଦ୍ରୁତ ଠକ ସ୍ମୃତି। ସନ୍ତୋଷ ଯେତେବେଳେ ବ୍ୟାଙ୍କକୁ ଲୋନ୍ ପାଇଁ ଯାଇଥିଲେ 1.5 ଲକ୍ଷ ଟଙ୍କା ଲୋନ୍ ନେଇଥିବା କଥା ବ୍ୟାଙ୍କ କର୍ତ୍ତୃପକ୍ଷ ପଚାରିଥିଲେ, ଆଉ ତାପରେ ସ୍ମୃତିର ଅସଲ କାରନାମା ପଦାକୁ ଆସିଥିଲା। ଠକେଇର ଶିକାର ସନ୍ତୋଷ ସାହୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ବାଜାଜ ଜାଣିଶୁଣି ଇଣ୍ଟରନ୍ୟାସନାଲ ଫସେଇଛି, ସେ ବାଜାଜ କିଛି ଷ୍ଟାଫ ବି ଏନରୋଲ ଅଛନ୍ତି, ସେ ତଦନ୍ତ ପରେ ସବୁ ବି ଆସିଛି। କେତେ ଲୋକ ଠକିଛନ୍ତି ଏମିତି? କାହାକୁ ମୋର କୌଣସି ବ୍ୟାଙ୍କରେ ଲୋନ୍ ନାହିଁ, ଜେନୁଇନ୍ ଲୋନ୍ ଠକିବି ନାହିଁ। ଶୁଣନ୍ତୁ, ପୋଲିସ ତ ଇନଭେଷ୍ଟିଗେସନ କରୁଛି, ତାଙ୍କ ଘର ସର୍ଚ୍ଚ କଲା ବେଳକୁ ଆମେ ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ପାଇଛୁ, ଯେଉଁଥିରେ ତାଙ୍କର ଫଟୋ ଅଛି ଆଉ ବିଭିନ୍ନ ଲୋକଙ୍କର ନାଁ ଅଛି। ଏଥିରୁ ଜଣାପଡ଼ୁଛି ସେ ଯେ ବହୁତ ଜାଗାରେ ସେ ଠକାମି କରିଛନ୍ତି, ଏସ୍ପେସିଆଲି ଇଏ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ତାକୁ ବେସ୍ କରିକି ବଜାଜ ଫାଇନାନ୍ସରୁ ପ୍ରାୟ ଆମ ପାଖରେ ଯାହା ଡକୁମେଣ୍ଟସ୍ ଅଛି ପ୍ରାୟ 5 ଜଣଙ୍କଠୁ ନାଁରେ ସେ ଫର୍ଜରି କରିକି ଲୋନ୍ ନେଇଯାଇଛନ୍ତି। ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ସମୟରେ ଆହୁରି ବି ଅଧିକା ରିପୋର୍ଟ ଆସିବ ତାଙ୍କ ବିରୁଦ୍ଧରେ, ଆଉ ଇଏ ଗୋଟେ ବହୁତ ବଡ଼ ଠକ ଯାହା ଜଣାପଡ଼ୁଛି, ଆଉ ବିଭିନ୍ନ ଜାଗାରେ ଠକାମି କରିଥିବାର ଆମେ ସନ୍ଦେହ କରୁଛୁ। ସେପଟେ ଠକ ସ୍ମୃତିର ଅଡ଼ସପୁର ଘରେ ମଞ୍ଚେଶ୍ୱର ଥାନା ପୋଲିସ ରେଡ୍ କରିବା ବେଳେ ଚମକିଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିପୁଳ ପରିମାଣର ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ବ୍ୟାଙ୍କରୁ ଲୋନ୍ ନେବା ପାଇଁ ବିବାହ ନ କରି ତିଆରି କରିଥିଲା ଜଏଣ୍ଟ ଆକାଉଣ୍ଟ, ଏଥିପାଇଁ ତିଆରି କରିଥିଲା ବିବାହ ନିମନ୍ତ୍ରଣ ପତ୍ର ଓ ମ୍ୟାରେଜ୍ ସାର୍ଟିଫିକେଟ୍। ବ୍ୟାଙ୍କ ଆକାଉଣ୍ଟରେ ଜଣେ ଯୁବତୀଙ୍କୁ ନିଜର ପତ୍ନୀ ଦର୍ଶାଇ ଲୋନ୍ ଉଠାଇବାକୁ ଯୋଜନା କରିଥିଲା, ଏପରିକି ଏକ ଘରୋଇ ବ୍ୟାଙ୍କର ଆଇ କାର୍ଡ ମଧ୍ୟ ତିଆରି କରିଥିଲା। ବାଜାଜ ଫାଇନାନ୍ସରୁ ଏକାଧିକ ଲୋକଙ୍କ ନାମରେ ଠିକଣା ଦେଇ 4.5 ଲକ୍ଷ ଟଙ୍କାର ସାମଗ୍ରୀ କିଣି ବିକ୍ରି କରିଛି ଏହି ଠକ। ତାଙ୍କ ନାଁରେ ଏବେ 5ଟା କେସ୍ ଆମେ ପାଇଛୁ, ଗୋଟେ ଆଗରୁ ମଧ୍ୟ ତାଙ୍କ ନାଁରେ ସିମିଲାର 420 କେସ୍ ଅଛି ଓଲ୍ଟୁପୁରରେ, ମିସେଲେନିୟସ୍ କେସେସ୍ ବିଭିନ୍ନ ଥାନାରେ ଅଛି, ଆହୁରି ମଧ୍ୟ କେସ୍ ଥାଇପାରେ ଯେଉଁ ଜାଗାରେ, ଯେହେତୁ ଇଏ ନିଜକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ନାଁ ନେଇକରି ପରିଚୟ ଦେଇଛନ୍ତି। ଆମେ ଯେଉଁ ଯେଉଁ ନାଁର କାର୍ଡ଼ ଆମକୁ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଏନି ଆଇଡେଣ୍ଟିଟି କାର୍ଡ଼ ମିଳିଛି ଆମେ ସବୁ ପୋଲିସ ଷ୍ଟେସନକୁ ସର୍କୁଲେଟ୍ କରୁଛୁ,
ଯେକୌଣସି ଜାଗାରେ ୟାଙ୍କ ନାଁରେ କିମ୍ବା ଏଇ ଯୋଉ ଫର୍ଜଡ୍ ଇମ୍ପର୍ସୋନେଟେଡ୍ ନାଁରେ କେସେସ୍ ଥିବ ଆମେ ତାକୁ ବି କେସ୍ ସାଙ୍ଗରେ ସାମିଲ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ହୋଇପାରୁନି ରାସ୍ତା କାମ। ସକାଳୁ ସନ୍ଧ୍ୟା ଯାଏଁ ଶହ ଶହ ଟ୍ରକ୍ ଯାତାୟତ ଫଳରେ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ହୋଇଯିବା ସମସ୍ୟା ଲାଗି ରହିଛି। ରାସ୍ତା ମରାମତି ହେଉନି, ଫଳରେ ଚିନ୍ତାରେ ଅଞ୍ଚଳବାସୀ। ସ୍ମାର୍ଟ ସିଟିରେ ଦୁର୍ଗମ ରାସ୍ତା, ରାସ୍ତା ପାଲଟିଛି ମରଣ ଯନ୍ତା, ପାଦଚଲା ରାସ୍ତା ବି ଅସୁରକ୍ଷିତ। ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳକୁ ନାହିଁ ରାସ୍ତା। ଯେଉଁ ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ ଯାତାୟତ ହେଉଛି, ସେଇଠି ଏପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇନାହିଁ। ଏ ସମସ୍ୟା ଆଜି ନୁହେଁ, ଦୀର୍ଘ ଦଶ ବର୍ଷ ଧରି ଏଭଳି ଅସୁବିଧା ଭୋଗୁଛନ୍ତି ରାଜଧାନୀବାସୀ। ଯେଉଁ ଅଞ୍ଚଳରେ ଇଡ଼କୋ ଅଫିସ୍ ରହିବା ସହ ଛୋଟ ମୋଟ ଫ୍ୟାକ୍ଟ୍ରି ରହିଛି, ସେହି ରାସ୍ତା ହାଲବେହାଲ, ଫଳରେ ସାଧାରଣ ଲୋକେ ଯିବା ଆସିବାକୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣଙ୍କର ତ ସ୍ମାର୍ଟ ସିଟି ଏଠି ଦେଖୁଛନ୍ତି ଅବସ୍ଥା, ଆପଣଙ୍କ ତ ଦେଖିଲେ କାଦୁଅ କେମିତି, କାହାକୁ କମ୍ପ୍ଲେନ୍ କଲେ ବି କମ୍ପ୍ଲେନ୍ର ଆକ୍ସେପ୍ଟ ନୁହନ୍ତି। ଆଉ ସମସ୍ତେ କମର୍ସିଆଲ ମାଇଣ୍ଡ, ବିଜନେସ୍ ଠିକ୍ ଅଛି, କମର୍ସିଆଲ ବିଜନେସ୍ କରିବେ, କିନ୍ତୁ ତ ଆଟଲିଷ୍ଟ ରାସ୍ତା ତ କମ୍ପ୍ଲିଟ୍ କରିବେ। ଏଠି ରାତିରେ ପଡ଼ୁଛନ୍ତି ଲୋକ, ଭାଙ୍ଗୁଛନ୍ତି, ମଦ ପିଇକି ବୁଲୁଛନ୍ତି, କାହାକୁ କହିଲେ କେହି ଆପଣଙ୍କର ରେସ୍ପନ୍ସ ବି ନେଉନାହାନ୍ତି। ଗୋଟେ ଡେଭଲପମେଣ୍ଟ ଯେତେବେଳେ ହେଉଛି, ସ୍ମାର୍ଟ ସିଟି ବୋଲେ ତୁମେ ଡିକ୍ଲେୟାର କରୁଛ, ସ୍ମାର୍ଟ ବିଲ୍ଡିଂ ଅଛି, 22 ତଲା ବିଲ୍ଡିଂ ଅଛି, ତୁମେ ତା ପାଖରେ ଯଦି ଏଇଭଳିଆ ଚତୁର୍ପାଶ୍ୱରେ କାଦୁଅ, ଏଠି ଭୁବନେଶ୍ୱରରେ ଲୋକ କ'ଣ କହିବେ। ରାସ୍ତା ମରାମତି ପାଇଁ ଦୀର୍ଘ ବର୍ଷ ହେବ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ ସେଭଳି କିଛି ପଦକ୍ଷେପ ନିଆଯାଇନି। ସେପଟେ ଇଣ୍ଡଷ୍ଟ୍ରି ଏରିଆ ହେଉଥିବାରୁ ପ୍ରତିଦିନ ଶହ ଶହ ଟ୍ରକ୍ ଏପଟେ ଯାତାୟାତ କରୁଛନ୍ତି। ରାସ୍ତା ଖରାପ ଯୋଗୁଁ ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି, ମାତ୍ର ହେଉନି ରାସ୍ତା ମରାମତି। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଇଭଳି ରାସ୍ତାର ଦୁରବସ୍ଥା କର୍ତ୍ତୃପକ୍ଷଙ୍କୁ କହିଲେ କେହି ଶୁଣିବାକୁ ନାହିଁ, ଏବଂ କୋଭିଡ୍ କଟକଣା ଆଳରେ ଏ ଖାଲି ସମୟ ଗଡ଼େଇ ଚାଲିଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, କର୍ତ୍ତୃପକ୍ଷ ଇଡ଼କୋ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିହିତ ପଦକ୍ଷେପ ନେଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ଦୁର୍ଘଟଣା ହେବାର ତ ବହୁତ ଦୁର୍ଘଟଣା ତ ହେଇଚାଲିଛି, ଏପଟେ ଦୁର୍ଘଟଣା ସବୁବେଳେ ହେଉଛି, କାରଣ ଏକମାତ୍ର ଏଇ ରାସ୍ତା ପାଇଁ, କାରଣ ମଝିରେ ମୋଟରସାଇକେଲ ବାଲା ଯାଉନାହାନ୍ତି, ସେପଟେ ଟ୍ରକ୍କୁ ସାଇଟ୍ କରିକିରି ଗଲାବେଳକୁ ଆକ୍ସିଡେଣ୍ଟର ବହୁତ ଇଏ ରହୁଛି। ଏଇ ପ୍ରକାର ପରିପ୍ରେକ୍ଷୀରେ ବର୍ତ୍ତମାନ ଟିକେ ଯଦି ଇଡ଼କୋର ପ୍ରଶାସନର ଆଖି ଇଏ ଖୋଲନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ସ୍ମାର୍ଟ ସିଟିକୁ ସୁନ୍ଦର କରିବାରେ ବ୍ୟସ୍ତ ସରକାର, ମାତ୍ର ଏସବୁ ଭିତରେ ଆଖି ଅଢୁଆଳରେ ରହିଯାଇଛି ରାସ୍ତା। ରାଜଧାନୀର ଏହି କଦର୍ଯ୍ୟ ରାସ୍ତା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ପୁଣି ଚର୍ଚ୍ଚାରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏଥର ଯାତ୍ରା ପେଣ୍ଡାଲରେ ନୁହେଁ, ବରଂ ଷ୍ଟୁଡିଓରେ ଗୀତ ଗାଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଏକ ସାମାଜିକ ବାର୍ତ୍ତାକୁ ନେଇ ଗୀତ ଗାଇ ଚହଳ ସୃଷ୍ଟି କରିଛନ୍ତି ଦୈତାରୀ ପଣ୍ଡା। କୋଭିଡ୍ରେ କିଭଳି ସମସ୍ତେ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରୁଛନ୍ତି, ତାରି ଉପରେ ଗୀତଟି ଆଧାରିତ ହୋଇଛି। ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କରିଲେ ବିକ୍ରି ନାହିଁ, ଚାକିରି ନାହିଁ, ଚାଷ କରିଲେ ବିକ୍ରି ନାହିଁ। କଳାକାର ଯେହେତୁ ସବୁ ପ୍ରକାର ତାଳ ମାନ ନଥିଲେ ସଂଳାପ ବି କ'ଣ କହିହେବ କି, ଗୀତ ଯେମିତି ସଂଳାପ କହିଲେ ବି ସେମିତି ଗୋଟେ ତାଳ ଦରକାର, ତାଳ ନହେଲେ ଗୀତ କହିହେବନି କି ସଂଳାପ ବି କହି ନିଶ୍ଚୟ ଭଲ ପାଇବେ। ମୁଁ ଗାଏ, ଗୀତ ଗାଏ, ମୁଁ ଏମିତି ଷ୍ଟୁଡ଼ିଓରେ ଗାଇନି, କିନ୍ତୁ ମୁଁ ଗାଏ ନା, ଭଜନ ଫଜନ ଗାଏ, ୟୁଟ୍ୟୁବରେ ଛାଡ଼େ ବେଳେ ବେଳେ ଭଜନ ଗାଏ। ମୋର ଅତି ପ୍ରିୟ ଗୀତ, ଯିଏ କଳାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା, ଯିଏ କଳା ପାଇଁ ଗାଳି ସହିଛି ସେ ଜାଣିଛି। ମୋର ପରେ ପ୍ରିୟ ଗୀତ ହିନ୍ଦୀର ଗୋଟେ ବୁଲେ ବେଳେ ବେଳେ, ଦୁନିଆ ମେ କିତନା ଗମ୍ ହେ ମେରା ଗମ୍ କିତନା କମ୍ ହେ ଲୋକଙ୍କା ଗମ୍ ଦେଖା ତୁମେ ଆପନା। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା, କିନ୍ତୁ ବୁଲେଟିନ୍କୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡ୍‌ଲାଇନ୍ସ ଉପରେ। ଓମିକ୍ରନ୍ ବିରୋଧରେ ଲଢ଼େଇ, ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆରମ୍ଭ, ସେପଟେ ରାଜ୍ୟରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା।
सारा राज्य में आरंभ हो बुस्टर डोज टीकाकरण उभय ऑफलाइन व ऑनलाइन रे स्लॉट बुकिंग करी टीका ने हिताधिकारी स्वास्थ्यकर्मी सम्मुख योद्धा एवं 60 वर्ष ऊर्ध बहु रोग पीड़ित को दिया जाउछि वैक्सीन। विजु स्वास्थ्य कार्ड पाई ठेला पेला सामंतरापुर बीएमसी ऑफिस रे असंभाल भिड़ बीएमसी रो खामख्याली नीति को दायी कले हिताधिकारी स्मार्ट हेल्थ कार्ड बदल रे लोके घर को नेलेनी कोरोना। पुलिस कब्जे हाईटेक ठक निजक बैंक कर्मचारी परिचय दे करथला लूट नकली पैन कार्ड आधार कार्ड देखा लोकों बनाउथला ओला 5 लाख रु ऊर्ध ठकेर अभियोग। राजीव आवास योजन बड़ घोटाला 5 लाख रे बिक्री होउछि बस्ती बासिंदा निर्मित घर बस्ती सेक्रेटरी अंगनवाड़ी कर्मी बीएमसी कर्मचारी हाथ थिबा अभियोग योग्य हिताधिकारी होउछन्ति हंतसंत। बहुचर्चित सुमित और तपस्विनी विवाद मामला हाइकोर्ट को द्वारस्थ हेले डाक्टर सुमित साहू का बापा प्रमोद साहू पुलिस निष्क्रियता और परिवार सुरक्षा पाई कोर्ट कर द्वारस्थ। खबर इतिकी विदाय दियंतु नमस्कार।